ଅଗଲା ଧର୍ମଶାଳାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୀରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିଠୁ 115 ବର୍ଷ ପୂର୍ବରୁ ଯେଉଁଭଳି ଭାବେ କହ୍ନୈୟାଲାଲ ବଗଲା 1905 ମସିହାରେ ଗରିବ ଲୋକଙ୍କ ପାଇଁ ତୀର୍ଥଯାତ୍ରୀଙ୍କ ପାଇଁ ଗୋଟେ ବଡ଼ ଧର୍ମଶାଳା ସିଏ ଦାନରେ ଦେଇଥିଲେ, ଆମେ କିନ୍ତୁ ଦେଖୁଛୁ ଆଜି ବେଆଇନ ଭାବରେ ଓଡ଼ିଶା ସରକାର, ପୁରୀର ପ୍ରଶାସନ ବଗଲା ଧର୍ମଶାଳାକୁ ଖଣ୍ଡ ବିଖଣ୍ଡ କରି ତାକୁ ପ୍ଲଟିଂ କରିକି ଲଜିଂ ଯେଉଁ ଓନରମାନଙ୍କୁ ବିକ୍ରି କରୁଛି ସେ ଜମି, ଏଇଟା ବେଆଇନ। ଆଉ ଯାହା ଆମେ ଜାଣିଛୁ ଜଗନ୍ନାଥ ବସ୍ତିଆ ବାବୁ ଏ ପୁରା ବିଷୟକୁ ନେଇକି ହାଇକୋର୍ଟରେ ଗୋଟେ PIL ମଧ୍ୟ ଦାଖଲ କରିଥିଲେ। ଗତ ବର୍ଷ 2019 December 17 ତାରିଖକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲା କି ଏ ବିଷୟରେ ରାଜ୍ୟ ସରକାର ନିଜର ନିଷ୍ପତ୍ତି ଦେଉ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବିଷୟରେ କିଛି କହିନାହିଁ। ଆମେ ଜାଣିବାକୁ ଚାହୁଁଛୁ କି ଆଖିର ଏ ବେଆଇନ କାମ କାହିଁକି ହେଉଛି। ଏହି ବିଷୟ ପାଇଁ ଆଜି ମୁଁ ଓଡ଼ିଶାକୁ ଗ୍ରସ୍ତ କରିଛି, ଗୋଟେ ଦିନିଆ ଗ୍ରସ୍ତ। ଏବେ ମୁଁ ପୁରୀ ଯିବି, ଏଠୁ ପୁରୀ ଯାଇ ବଗୁଲା ଧର୍ମଶାଳାର ନିରୀକ୍ଷଣ କରିବି, କେଉଁଭଳି ଭାବେ ସେଠି ପ୍ଲଟିଂ ହୋଇଛି, ବେଆଇନ କାମ ହୋଇଛି, ସେଠି ଯେଉଁ ବିଶିଷ୍ଟ ନାଗରିକମାନେ ଯାହାଙ୍କ ମଧ୍ୟରେ ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି ତାଙ୍କ ସାଙ୍ଗରେ ମଧ୍ୟ ଗହନ ଚର୍ଚ୍ଚା ହେବ, ଲୋକ ପ୍ରତିନିଧିମାନଙ୍କ ସାଙ୍ଗରେ ଚର୍ଚ୍ଚା ହେବ। ସେ ଚର୍ଚ୍ଚା ପରେ ଆଜି 3:30 ବେଳେ ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ଗୋଟେ ପ୍ରେସ୍ କନଫରେନ୍ସ ମଧ୍ୟ ଆମେ ଆଡ୍ରେସ୍ କରିବୁ।